ଯଶୋଦା ମାତା ବ୍ୟସ୍ତ ହୋଇଲେ, ଦାଣ୍ଡ ଦୁଆରେ ଆସି ଛିଡ଼ା ହୋଇଲେ। ମନେ ମନେ କାହ୍ନୁ ଉପରେ ରାଗିଲେ, ଆସୁ ଆଜି ସେ ନନ୍ଦ କୁମାର, ଭୁଲିଗଲା କି ସେ ଘର ଦୁଆର। ସ୍ନେହ ମିଶା ମିଛ ରାଗରେ ବସି ରହିଲେ ସେ ଅଭିମାନରେ, ଧନରେ ମୋ ସୁନା ଧନରେ। ଅଳପ ଅଳପ ବଇସି ସୁର, କାନରେ ପଡ଼ିଲା ଯଶୋଦା ମାୟାର। ରାଗ ରୁଷ ସବୁ ଭୁଲି ସେ ଗଲେ, କାହ୍ନୁକୁ କୁଣ୍ଢାଇ ସେ ଧରିଲେ। ଏତେ ଡେରି ତୋର କାହିଁ ହୋଇଲା, ଯଶୋଦା ମାତା ଏମିତି ପଚାରିଲା। ଆଖିରେ ତାହାର କେତେ ଯେ ଲୁହ, ପଣତେ ପୋଛିଲା କାହ୍ନୁର ମୁହ। ତୋ ସାଥେ ଆଜି ମୁଁ ହେବିନି କଥା, ସଦାବେଳେ ଦେଉ ମତେ ତୁ ବ୍ୟଥା। ଅଭିମାନେ ଚାଲି ଗଲେ ଯଶୋଦା, ତୋ ପାଇଁ ସହେ କେତେ ମୁଁ ବାଧା। ପଲଙ୍କେ ବସିଲେ କବାଟ କିଳିଲେ, କାହ୍ନୁ ସାଥେ କଥା ହେବିନି ବୋଇଲେ। ସୂରୁଜ ଡୁବିଲା ସଞ୍ଜ ନଇଲା, ଗାଈ ଯେତେ ସବୁ ଗୋଠକୁ ଫେରିଲା। ବିହଙ୍ଗ ଯେତେ ବସାକୁ ଫେରିଲେ, ଯଶୋଦା ମାତା ବ୍ୟସ୍ତ ହୋଇଲେ। ଜାଣିଛି ତା ମାତାର ଭାବ, ମାତାକୁ କେମିତି ସେ ମନାଇବ। ଧୀରେ ବସିଲା କାହ୍ନୁ ମାତା ପାଖରେ, କଣ୍ଟା ଗଳିଥିଲା ମାୟା ମୋ ପାଦରେ। ସେଥିପାଇଁ ମୋର ଡେରି ହୋଇଲା, କ୍ଷମା କର ମାତା କାହ୍ନୁ ବୋଇଲା। ଭାରି ଭୋକ ମତେ ହେଉଛି ମା, ଖାଇବାକୁ ମୁଠେ ଦେବୁ କି ମା। ଗାଈ ଗୋଠ ନେଇ ସକାଳୁ ଯାଇଛି, ସଞ୍ଜ ପ୍ରହରରେ ଘରକୁ ଫେରୁଛି। ଗୋଡ଼ ହାତ ଭାରି ବ୍ୟଥା ଲାଗୁଛି, ମାୟା ତତେ କେତେ ପୀଡ଼ା ଦେଇଛି। ପୀଡ଼ା ଦେଖି ପୁଅର ଯଶୋଦା ରାଣୀ, କୋଳରେ ବସେଇଲେ କାହ୍ନୁକୁ ଆଣି। କାହ୍ନୁର ପାଦକୁ ଆଉସି ଦେଲେ, ଆନନ୍ଦରେ ତାକୁ ଖୁଆଇ ଦେଲେ। ସୂରୁଜ ଡୁବିଲା ସଞ୍ଜ ନଇଲା, ଗାଈ ଯେତେ ସବୁ ଗୋଠକୁ ଫେରିଲା। ବିହଙ୍ଗ ଯେତେ ବସାକୁ ଫେରିଲେ, ଯଶୋଦା ମାତା ବ୍ୟସ୍ତ ହୋଇଲେ। ଦାଣ୍ଡ ଦୁଆରେ ଆସି ଛିଡ଼ା ହୋଇଲେ, ମନେ ମନେ କାହ୍ନୁ ଉପରେ ରାଗିଲେ। ଆସୁ ଆଜି ସେ ନନ୍ଦ କୁମାର, ଭୁଲିଗଲା କି ସେ ଘର ଦୁଆର। ସ୍ନେହ ମିଶା ମିଛ ରାଗରେ ବସି ରହିଲେ ସେ ଅଭିମାନରେ, ଧନରେ ମୋ ସୁନା ଧନରେ।